ତେଣ୍ଟିଲେ ଗାଁର ସରପଞ୍ଚ ସୁରେଶ ଚନ୍ଦ୍ର ବେହେରା ଆମର ମାଆ ମାନେ ଯାଇଥିଲୁ ତାଙ୍କୁ କିଛି ଅଭିଯୋଗ ଆପତ୍ତି କରିବା ପାଇଁ, କିନ୍ତୁ ସେ ଆମକୁ ତାଙ୍କର ଚାନ୍ଦରରୁ ନିଷ୍ପିହାର କରିକିରି ବାହାରକୁ ବାହାର କରିଦେଲେ। ସେ କହିଲ ତେଣ୍ଟିଲେ ଗାଁର କହି ମୋତେ ଭୋଟ ଦେଇନ, ମୁଁ ତୁମର କିଛି କଥା ଶୁଣିବାର ନାହିଁ। ଆମର ସଭ୍ୟା ଯେଉଁ ମହିଳା ସଂଘର ସଭ୍ୟାମାନେ ତାଙ୍କର ଦାବି ଆପତ୍ତି, ତାପରେ ଆର୍ୟନ ଏନର୍ଜି ଯେଉଁ ଆମର ଗାଁ ପାଖରେ ଅଛି ସେ ଦୁଇଟି ସଂଘକୁ ଦେଇଛନ୍ତି, କିନ୍ତୁ ଆମ ମହିଳା ସଂଘ ତାଣ୍ଟିଲେ ଗ୍ରାମରେ 32ଟା ଅଛି, ସେ ଦୁଇଟାକୁ ଦେଇଛନ୍ତି, ଅନ୍ୟ କାହାକୁ ଚଢ଼େଇକିରି ଦେଇନାହାନ୍ତି। ଆମେ ସେଇଟା ଅଭିଯୋଗ କରିବା ପାଇଁ ଯାଇଥିଲୁ, କିନ୍ତୁ ସେ କହିଲେ ମୁଁ ଦେଇଛି କ'ଣ କରିବ, ଯା ମୋ ନାଁରେ କେସ୍ କରିବ, କଲେକ୍ଟର ସବ୍ କଲେକ୍ଟର ଯେଉଁଠି ହେଲେ କହିବା କଥା କୁହ। ସବ୍ କଲେକ୍ଟର ଅଫିସ୍ ଆସିଥିଲୁ, କ'ଣ କହିଲେ? ସେ କହିଲେ ଆମେ ସରପଞ୍ଚକୁ ପକାଇ ଆପଣଙ୍କର ଦାବି ଆପତ୍ତିକୁ ମୀମାଂସା କରିବୁ। ଭିଲେଜ୍ କମିଟିର ସେକ୍ରେଟାରୀ ମୋ ନାଁ ଦୁଶାସନ ବେହେରା। ଏ ଯେଉଁ ଆମର ଆର୍ଏନ୍ଏ କମ୍ପାନୀ ଆମ ଗାଁ ପାଖରୁ 100 ମିଟର ଭିତରେ ଆମର ଆଫେକ୍ଟ ହେଉଥିବାରୁ ସେ ଆମକୁ କିଛି ମାନେ ସିଲେଇ ମେସିନ୍, ଏଇ ଯେଉଁ ମଡ଼ା ଖଲି ଚବତି ମେସିନ୍ ଦୁଇଟା ସଂଘବାଲାକୁ ଦେଇଥିଲେ। ଆମର 30 ସଂଘ ଆମ ଗାଁରେ, ଯେ ସରପଞ୍ଚ ତାର ଫ୍ୟାମିଲିରେ ଗୋଟେ ସଂଘକୁ ଦେଇଛି, ଆଉ ବାହାରିଆ ଲୋକ ଗୋଟେ ଯେଉଁଟାକି ଉଡ଼ିଆ ସିନା ବସିଥିଲେ ସେଟାକ ପଟାପତ ନାହିଁ, ତାକୁ ଗୋଟେ ଦେଇଛି। ସେ ହିସାବରେ ଆମକି ଆମର ଲେଡ଼ିଜ୍ ସଂଘମାନେ ଆମ କମିଟିକୁ ବି ଜଣାଇଲେ, ଯେ ଆମେ କହିଲୁ ଯାଅ ସରପଞ୍ଚକୁ ପଚାର, ତାକୁ କୌଣସି ଗୋଟେ ବ୍ୟବହାର ସେ ଖରାପ କଲା ବୋଲି ସେ କହିଲେ। ଭିଲେଜ୍ କମିଟି ତେଣ୍ଟୁଲେ ଭିଲେଜ୍ କମିଟିର ସଭାପତି ପ୍ରତାପ କୁମାର ପଟ୍ଟନାୟକ, କିଛି ମାନେ ଆମ ତେଣ୍ଟୁଲେ ଗ୍ରାମର ସରପଞ୍ଚ ସୁରେଶ ଚନ୍ଦ୍ର ବେହେରା, ଯାହାକି ଉନ୍ନୟନମୂଳକ କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରୁଛନ୍ତି, ମାଆମାନଙ୍କୁ କୌଣସି ପ୍ରକାର ଅଭିଯୋଗ କରିଗଲେ ସେମାନଙ୍କୁ ଦୁର୍ବ୍ୟବହାର କରି ପଞ୍ଚାୟତ ଅଫିସରୁ ବାକେଇ ଦେଉଛନ୍ତି। ସେଇଥିପାଇଁ ଆମେ ଆଜି ମାନେ ସବ୍ କଲେକ୍ଟରଙ୍କୁ ଅଭିଯୋଗ ପତ୍ର ଦାଖଲ କରିଛୁ, ଏବଂ କୌଣସି ପ୍ରକାର ଉନ୍ନୟନ କାର୍ଯ୍ୟ ଲାଗି ଗୋଟେ ସୋଲାର ଲାଇଟ୍ ଆସିଥିଲା, କିନ୍ତୁ ସେ ସୋଲାର ଲାଇଟ୍ ତାଙ୍କ ସିଗ୍ନେଚର୍ ଦେଲେନି ବୋଲି, ଯାହାକି 30 ଲକ୍ଷର କାମ ହେରିଗଲା।